ଜୟ ଶ୍ରୀ ଜଗନ୍ନାଥ। ଗୁରୁବାର ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତେ ଭଲରେ ଥାଆନ୍ତୁ। ଏଠି ଆମର ଦେଖନ୍ତୁ, ପ୍ରଭୁ ଖାଇତେ ବସିଛନ୍ତି। ଆମ ନାତୁଣୀ ଆସିକି ଖାଇତେ ଦେଇଦେଲେ। କହିଲା, ଜେଜେ ଜେଜେ, ମୁଁ ଖାଇତେ ଦେମି। ସେ ଖାଇତେ ଦେଇଦେଲା। ଦେଇକି ତାଙ୍କ ସାଥିରେ ବସିଗଲା ଖାଇତେ। ଦେଇକି କହୁଛୁ, ମୁଁ ଭଜା ଦେଇକି ଖାଇମିନି, ମୋର ମାନେ କ୍ଷୀର ଦରକାର, ନହେଲେ ନାହିଁ ଡାଲି ଦରକାର, ନହେଲେ ସିମେଇ ଦରକାର। ଦେଇକି କହୁଛୁ ଯେ ଆମର ସିମେଇ ଅଛି ବୋଲି। ଦେଇକି ତା ମୁଁ, ହଉ, ତୁ ତାହେଲେ ଭଜା ତରକାରୀ ଦେଇକି ଖାଇଦେ, କାଲିକି ଆମେ ଡାଲି କରିବା ବୋଲି। ଦେଇକି ଖୁସିରେ ବସିକି ଖାଉଛୁ। ଦେଖନ୍ତୁ, ଭଜା ତରକାରୀ, ଦୋଳା ପିଆଜ ଆଉ ସୁଜନା ଶାଗ ବଡ଼ା ଦେଇକି ମୁଁ ଖାଇତେ ବସିବନି। ସେମାନେ ଜେଜେ ଆଉ ନାତୁଣୀ ଖାଇସାରିଲା ପରେ ମୁଁ ବସିବନି ଖାଇତେ। ତାପରେ ଭାତ ତରକାରୀ ରାନ୍ଧି ସାରିକି ରଖିଦେଇଥିନି। ତ ପ୍ରଭୁ ଯେତେବେଳେ ଖାଇତେ ଆସିଲେ, ଟିକେ ସୁଜନା ଶାଗ ଟିକେ ତତଲା ତତଲା ଖଡ଼େଇଦେନି ଟିକେ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଟିକେ ସାଙ୍ଗେ ସାଙ୍ଗେ ଖଡ଼େଇ ଦେଇକି ରଖିଦେନି। ଦେଇକି ଗାଧେଇତେ ଯାଇଛନ୍ତି ସେ। ଗାଧେଇକି ଆସିଲେ, ଆମେ ଭାତ ବସିଲେ। ଦେଖନ୍ତୁ, ଖାଇତେ ଭାତ ଦେଖନ୍ତୁ, ମୋ ପୋଟଳ ଆଳୁ ରସା କରିଛି ଆଉ ଶାଗ ଆଉ ଭଜା ତରକାରୀ ଆଉ ଆମର ସୁଜନା ଶାଗ ବଡ଼ା। ଆଉ ପୁତୁରା ଯାଇଥିଲେ, ଚାକିରିରୁ ଆସିଛନ୍ତି, ତ ସେ ନାଗି ଛେନାପୋଡ଼ ଆଣିଛନ୍ତି ଆଉ ତା ସହିତ ଦୋଳା। ଦେଖନ୍ତୁ, ଆମେ ପ୍ରଭୁର ମୋର ବସିକି ଗଲେ ଖାଇତେ। ପ୍ରଭୁ କହୁଛନ୍ତି, ବଢ଼ିଆ ହେଇଛି ତରକାରୀଟା, ପୋଟଳ ତରକାରୀଟା ପୁରା ଫେମସ୍, ବଢ଼ିଆ ହେଇଛି। ଆଉ ତାପରେ ଛେନାପୋଡ଼ ତ ତା ସହିତ ଭାତ ସହିତ ମିଠା ତ ଜାଣିଥିବେ କେତେ ଭଲ ଲାଗେ। ଆମେ ଦୁଇ ଜଣ ଦେଖନ୍ତୁ କେତେ ଏନ୍ଜୟ କରିକି ଖାଉଛେ। ସାଙ୍ଗମାନେ, ନିହାତି ଆସନ୍ତୁ ପ୍ଲିଜ୍, ଆମ ସାଥିରେ ବସିକି ଖାଇବେ, ମଜାମସ୍ତି କରିବା। ଆଉ ଛୁଆମାନେ ତ ନାହାନ୍ତି, ସ୍କୁଲ ଯାଇଛନ୍ତି। ଛୁଆମାନେ ତାଙ୍କର ସ୍କୁଲ ଆସିବେ କେତେବେଳେ। ଆଉ ବଡ଼ାଟା ତ ବଢ଼ିଆ ଟେଷ୍ଟ। ତାପରେ ଖାଇସାରିକି ଟିକେ ଗଡ଼ି ପଡ଼ିନି, ଦିଦି ଆସିକି ଡାକିଦେଲେ, ଚା ଚା ଚା, ଗ୍ରୁପ୍ ମିଟିଂ। ଛାନି ମାନେ ଧଡ଼ପଡ଼ିକି ଉଠି ପଡ଼ିଲାନି। ଦେଖନ୍ତୁ, ଆମ ଗ୍ରୁପ୍ ମିଟିଂରେ ଏଠି ସମସ୍ତେ ବସିଛନ୍ତି। ଶକୁନ୍ତଳା ଏଠି ପ୍ରେସିଡେଣ୍ଟ ସେକ୍ରେଟାରୀ ବସିଛନ୍ତି। ତ ଏଠି ମେମ୍ବର ମାନେ ବି ବସିଛନ୍ତି ବହୁତ, ଆଉ କେତେ ଜଣ ମେମ୍ବର ଆସିନାହାନ୍ତି। ଦେଖନ୍ତୁ, ଆମ ଗାଁ ପରିବେଶ କେତେ ସୁନ୍ଦର। ଦେଖନ୍ତୁ, ଗାଁ ଭିତରେ ତ ଏଇଭଳିଆ ଦେଖିଥିବେ ସାଙ୍ଗମାନେ। ଆଉ ଗ୍ରୁପ୍ ମିଟିଂ ସରିଗଲା। ତାପରେ ଦେଖିନି ଯେ ଆକାଶରେ ଉଡ଼ୁଛନ୍ତି ଚଢ଼େଇ ଗୁଡ଼ା। ଦେଖନ୍ତୁ, କେତେ ସୁନ୍ଦର ଚଢ଼େଇ ଗୁଡ଼ା ଯାଉଛନ୍ତି। ସେଠି ଟିକେ ସୁଟ୍ କରିଦେନି ମୋବାଇଲରେ ଦେଇକି। ତାପରେ ଦେଖନ୍ତୁ, ଏଠି ଦେଉର ଗୋଟେ ଯାଉଛନ୍ତି। ଦେଉର ସାଥିରେ ଟିକେ ମଜାକ କରିଦେନି। ସାଇକେଲ ନେଇକି ଯାଉଛନ୍ତି, ମୋତେ ଭଲ ଲାଗୁନି। ତାଙ୍କୁ ବାଧିଲା ବୋଧେ, ସେ ସେଇଥିପାଇଁ ଗାଡ଼ି ଘିନିକି ଆଇଲେ। କହିଲେ, ଭାଉଜ, ମୁଁ ଗାଡ଼ି ଘିନିକି ଆଇଛି ଏଥରକା। ଯାହା ହଉ, ଏଥରକା ହିରୋ ଗୋଟେ ଗଲେ। ଆଉ ଦେଉର ସାଥିରେ ଟିକେ ମଜାମସ୍ତି କରିଦେବା ପରେ ତାପରେ ଦେଖିଲା ବେଳକୁ ଦିଦି ଯାଇଛନ୍ତି ସେଠି ଜଣଙ୍କ ଘରକୁ ଗଲେ। ମୁଁ ଟିକେ ଠିଆ ହେଇଥିନି। ତା ଭିତରେ ଏମାନେ ବସିକି କଥା କହୁଛନ୍ତି, ଖୁଡ଼ି ଶାଶୁ ଆଉ ଯା। ତା ଭିତରେ ଦିଦି ହେକା ବି ଆସିଗଲେ। ଏମାନେ କଥା କହିବା ଭିତରେ ଦେଖନ୍ତୁ, ଗାଁ ଗହଳିର ଏଇଭଳିଆ ପରିବେଶ। ବସିକି ଆ କଥା, ତା କଥା, ତା କଥା, ତା କଥା ଏଇରକ ଚଲେଇଛନ୍ତି। ଖୁଡ଼ି ଶାଶୁ, ଯା ଫା ସମସ୍ତେ ଠିଆ ହେଇଗଲେ। ତା ଭିତରେ ଦେଖନ୍ତୁ, ଛୁଆମାନେ ବି କେତେ କୂଳ ଖେଳୁଛନ୍ତି। ଦେଖନ୍ତୁ, ତା ଭିତରେ ଯାହା କହୁଛନ୍ତି, ମୋ ଭିଡ଼ିଓ କରନି, ମୋ ଭିଡ଼ିଓ କରନି। ମୁଁ କହିନି, ହଁ, ଭିଡ଼ିଓ କରିଦେବି। ଶାଶୁ କହୁଛନ୍ତି, ମୋ ଭିଡ଼ିଓ କରନି। ମୁଁ କହିନି, ହଁ, ସମସ୍ତଙ୍କ ଭିଡ଼ିଓ ଟିକେ ଟିକେ କରିଦେମି। ତାପରେ ଏମାନେ ଦିଦି ହେକା ପଳେଇ ଆସିଲେ, ତ ଆମେ ପଳେଇ ଯିବା। ଦେଖିଲା ବେଳକୁ ଛୁଆମାନେ ସେଠି ଅଛନ୍ତି। ମୁଁ ଛୁଆମାନଙ୍କୁ ଟିକେ ଡାକିଲା ବେଳକୁ ସେମାନେ ବି ଶୁଣୁନାହାନ୍ତି। ଦେଖିଲା ବେଳକୁ ତାପରେ ଆମେ ଗାଡ଼ି ଗୋଟେ ଠିଆ ହେଇଥିଲା ସେଠି, ଛୁଆମାନେ ଠିଆ ହେଇଥିଲେ। ମୁଁ ତାଙ୍କୁ ଡାକିକି, ଜବରଦସ୍ତ ଡାକିନି, ଡାକି ଡୁକାକି ନେଇକି ଆମେ ଆସିଲେ। ତା ଭିତରେ ଦେଖିଲା ବେଳକୁ ଆଉ ଜଣେ ଯାଇଛନ୍ତି ଯେ ପାଣି ଆଣିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଠି ଗାଁରେ ଦେଖନ୍ତୁ, କୁକୁର ଫୁକୁର ବି ବୁଲୁଛନ୍ତି। ଏଇ ପରିବେଶ ଟାଉନ୍ର ମିଳିବ କି ସାଙ୍ଗମାନେ, କୁହନ୍ତୁ ନା ଟିକେ? ଦେଖନ୍ତୁ, ଆମ ପରିବେଶଟା କେତେ ସୁନ୍ଦର। ଦେଖନ୍ତୁ, ବଢ଼ିଆ ଦେଖାହେଉଛି। ଓହ, 4ଟା ବେଳେ ତ ଏଇ ପରିବେଶ। ଆ ଦେଖନ୍ତୁ, ପାଣି ନେଇକି ଯେ କହୁଥିନି ଯାଇଥିଲା, ହାଇ ଆସୁଛୁ ପାଣି ନେଇକି। ଇଏ ଗ୍ରୁପ୍ ମିଟିଂ ଆସିଥିଲା, ସାଙ୍ଗେ ସାଙ୍ଗେ ପଳେଇଗଲା। ତ ଇଏ ପାଣି ନେଇକି ଆସନ୍ତି। ଦେଖନ୍ତୁ, ଆଜିକାଲି ଦୁନିଆରେ ବି ବହୁତ ଲୋକ ଗରିବ ଅଛନ୍ତି, ତ ପାଣି ନେଇକି ଆସୁଛନ୍ତି। ତ ତାପରେ ମୁଁ ଆମେ ବାହାରି ବୁରାକି ପଳେଇଲେ ଛୁଆ କତିକି। ଛୁଆ ହଷ୍ଟେଲକୁ ଯିବା, ତା ଦେହ ଟିକେ ଭଲ ନାହିଁ, ପଳେଇଲେ, ରହିଲି।